ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମନୋଜ ମିଶ୍ରଙ୍କୁ ଭଲ ଭାବରେ ଜାଣିଥିବେ। ସେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି। ସେ ଅଲିଉଡ୍ ଏବଂ ବଲିଉଡ୍ରେ ମଧ୍ୟ ଫିଲ୍ମ ଅଭିନୟ କରିଛନ୍ତି। ମନୋଜ ମିଶ୍ର ପ୍ରାୟ ସିନେମାରେ ଭିଲିଆନ୍ ରୋଲ୍ କରନ୍ତି ଏବଂ ଦର୍ଶକମାନେ ମନୋଜ ମିଶ୍ରଙ୍କୁ ପସନ୍ଦ ମଧ୍ୟ କରନ୍ତି। ତାଙ୍କର ଆଉ ଗୋଟିଏ ନୂଆ ଫିଲ୍ମ ଆସିବାକୁ ଯାଉଛି। ଏ ଫିଲ୍ମର ପୋଷ୍ଟର ଏପର୍ଯ୍ୟନ୍ତ ଆସିନାହିଁ, ଖୁବ୍ ଶୀଘ୍ର ଆସିବ ବୋଲି ଜଣାପଡ଼ୁଛି। ସିନେମାକୁ ନେଇ ମନୋଜ ମିଶ୍ର ବହୁତ ଉତ୍ସାହିତ ଅଛନ୍ତି। ଏହି ସିନେମାଟି ଓଡ଼ିଆ ଭାଷାରେ ନିର୍ମାଣ କରାଯାଉଛି। ମନୋଜ ମିଶ୍ର କହିଛନ୍ତି, ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ଅଛି, ଯାହାକୁ ସିନେମା ମାଧ୍ୟମରେ ସାରା ଦୁନିଆରେ ପହଞ୍ଚାଇବାର ଦାୟିତ୍ୱ ଆମର। ସେଥିପାଇଁ ଆମକୁ ଓଡ଼ିଆ ଭାଷାରେ ଇଣ୍ଡିଆନ୍ ଫିଲ୍ମ ବନାଇବାକୁ ପଡ଼ିବ, ଯେମିତିକି ଇଂଲିଶ ସବଟାଇଟେଲରେ ଅଣ ଓଡ଼ିଆ ଲୋକମାନେ ଫିଲ୍ମ ଦେଖିଲେ ତାଙ୍କୁ ଭଲ ଲାଗିବ ଓ ଆମ ଓଡ଼ିଶାର ବିଷୟରେ ଜାଣିପାରିବେ। ଲୋକେସନ୍ ତ ବହୁତ ଭଲ ଅଛି, କିନ୍ତୁ ଫିଲ୍ମରେ ଇମୋସନ୍ ବି ଭଲ ହେବା ଦରକାର, ଯାହାଦ୍ୱାରା ଭାଷା କଥା ଭୁଲିଯାଇ ଆମ ଓଡ଼ିଆ ଫିଲ୍ମକୁ ବି ସମସ୍ତେ ଦେଖିବେ। ଏତିକି ଫେସବୁକ୍ ପେଜରେ ପୋଷ୍ଟ କରି ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି। ଆପଣମାନେ ଫିଲ୍ମ ବିଷୟରେ ଯଦି କିଛି ପଚାରିବାର ଅଛି, ଆପଣମାନେ ପଚାରି ପାରିବେ। ମନୋଜ ମିଶ୍ରଙ୍କ ଫେସବୁକ୍ ପେଜ୍ ଯାଇ ହ୍ୱାଟ୍ସଆପ୍ ନମ୍ବର ନେଇପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।